ରାମଙ୍କ କାହାଣୀ। ପୁରାତନ କାଳରେ ଅଯୋଧ୍ୟା ନାମକ ଏକ ସୁନ୍ଦର ନଗର ଥିଲା। ସେଠାରେ ରାଜା ଦଶରଥ ଶାସନ କରୁଥିଲେ। ସେ ବହୁତ ଧାର୍ମିକ ଓ ପ୍ରଜାବତ୍ସଳ ରାଜା ଥିଲେ। କିନ୍ତୁ ତାଙ୍କର ଏକ ବଡ଼ ଦୁଃଖ ଥିଲା। ତାଙ୍କର କୌଣସି ସନ୍ତାନ ନଥିଲା। ନିଜେ ସେ ମହର୍ଷି ବଶିଷ୍ଠଙ୍କ ସହ ପରାମର୍ଶ କଲେ। ମହର୍ଷି କହିଲେ, ରାଜନ୍, ଆପଣ ପୁତ୍ରେଷ୍ଟି ଯଜ୍ଞ କରନ୍ତୁ। ଗୋଟିଏ ଯଜ୍ଞ କରନ୍ତୁ କହିଲେ, ତାହେଲେ ଆପଣଙ୍କୁ ଶୁଭ ସନ୍ତାନ ଲାଭ ହେବ। ରାଜା ଦଶରଥ ତାହାକୁ ମାନି ମହର୍ଷି ରାଜ ଶୃଙ୍ଗଙ୍କୁ ଆକ୍ରମଣ କରି ବଡ଼ ଯଜ୍ଞ କରାଇଲେ। ଯଜ୍ଞ ସମାପ୍ତ ହେବା ପରେ ଅଗ୍ନିଦେବ ପ୍ରସନ୍ନ ହୋଇ ଏକ ଦିବ୍ୟ ପ୍ରୟାସ ଦେଲେ। ରାଜା ସେହି ପ୍ରୟାସକୁ ତାଙ୍କର ତିନୋଟି ରାଣୀ କୈକେୟୀ, କୌଶଲ୍ୟା ଓ ସୁମିତ୍ରାକୁ ବଣ୍ଟନ କଲେ। ସେହି ପ୍ରସାଦକୁ ବଣ୍ଟନ କଲେ। ଯେଉଁ ପ୍ରସାଦଟି ଥିଲା ହୋମକୁଣ୍ଡର ପ୍ରସାଦ। କିଛି ମାସ ପରେ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ମଧ୍ୟାହ୍ନ ସମୟରେ ଭଗବାନ ଶ୍ରୀ ରାମଙ୍କର ଜନ୍ମ ହେଲା। ଜୟ ଶ୍ରୀରାମ। ସେ ଭଗବାନ ବିଷ୍ଣୁଙ୍କ ଅବତାର ଥିଲେ। ତାଙ୍କ ସହିତ ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ମଧ୍ୟ ଜନ୍ମ ହେଲା। ସେହି ଅଯୋଧ୍ୟାରେ ଖୁସିର ଲହରୀ ଛାଇଗଲା। ସମସ୍ତେ ଆନନ୍ଦ ଉତ୍ସବ ପାଳନ କରିଲେ। ଦେବତାମାନେ ଆକାଶରୁ ପୁଷ୍ପ ବର୍ଷା କଲେ। ଏହି ପବିତ୍ର ଦିନକୁ ଆମେ ରାମନବମୀ ଭାବେ ପାଳନ କରୁଛୁ। ଶ୍ରୀରାମନବମୀ ଛୋଟବେଳୁ ଧର୍ମ, ସତ୍ୟ ଓ ନ୍ୟାୟର ପଥରେ ଚାଲିଥିଲେ। ଶ୍ରୀରାମ ଛୋଟବେଳରୁ ଧର୍ମ, ସତ୍ୟ ଓ ନ୍ୟାୟର ପଥରେ ଚାଲିଥିଲେ। ସେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ ଓ ଗୁରୁଙ୍କ ଆଜ୍ଞା ପାଳନ କରୁଥିଲେ। ତାଙ୍କ ଜୀବନ ଆମକୁ ଶିଖାଏ ସଦା ସତ୍ୟ କହିବା ଓ ଧର୍ମରେ ଅତୁଟ ରହିବା ଉଚିତ। ରାମନବମୀ ଦିନ ଲୋକେ ଉପବାସ କରନ୍ତି, ମନ୍ଦିରକୁ ଯାଆନ୍ତି ଓ ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତି। ଘରେ ଭଜନ କୀର୍ତ୍ତନ ହୁଏ ଓ ପ୍ରସାଦ ବଣ୍ଟନ କରାଯାଏ। ଏହି ଦିନ ଆମକୁ ଶିଖାଏ ଯେ ଆମେ ମଧ୍ୟ ଶ୍ରୀରାମଙ୍କ ପରି ଆଦର୍ଶ ଜୀବନ ଜୀବନ୍ତୁ। ସତ୍ୟବାଦୀ, ଦୟାଳୁ ଓ ଅନ୍ୟାୟରେ ନ ଯାଇ ନ୍ୟାୟରେ ଦେବା ଉଚିତ। ଏହିପରି ରାମଙ୍କର ସଦ୍ଗୁଣ ଅନୁସରଣ କରି ସମସ୍ତେ ରାମନବମୀ ପାଳନ କରି ରାମଙ୍କର ସବୁ ନାମ ଧରିଲେ ସମସ୍ତେ ମୁକ୍ତି ପଥରେ ଯାଆନ୍ତି। ଶ୍ରୀରାମଙ୍କ ନାମ ହେଉଛି ବହୁତ ମଧୁର, ମିଠା। ଆଉ ରାମନବମୀ ଆସୁଛି। ରାମନବମୀରେ ସମସ୍ତେ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା କରି ରାମ, ମାତା ସୀତା ଦୁହିଁଙ୍କର ପୂଜା କରି ରାମଙ୍କର ଜନ୍ମଦିନ ପାଳନ କରି ରାମଙ୍କର ପୂଜା ଅର୍ଚ୍ଚନା କରି ସକାଳୁ ପୂଜା କରିବେ, ସବୁ ଶୁଭ ଫଳ ମିଳିବ। ଏହିପରି ରାମଙ୍କର ଜନ୍ମ ହୋଇଥିଲା। ରାମନବମୀ ଏପରି କରାଯାଇଥିଲା। କିପରି ପାଳନ କରାଯାଇଥିଲା, ରାମଙ୍କର ଜନ୍ମ କିପରି ହୋଇଥିଲା, ସେହିଟା ଆପଣମାନେ ରାମଙ୍କର କାହାଣୀ ଭିତରେ ଜାଣିପାରିବେ। ରାମ ହେଉଛନ୍ତି ଅଯୋଧ୍ୟାର ରାଜା। ଆପଣମାନେ ରାମଙ୍କର ନାମ ନେଇକରି ସଂସାରରେ ଦେଖିବେ, ରାମଙ୍କର ନାମ ହେଉଛି କେତେ ମିଠା। ରାମଙ୍କର ନାମ ଶବ୍ଦରେ ସବୁ କିଛି ବାଧା ବିଘ୍ନ ଯେତେ ଥିବ ସବୁ ଦୂର ହୋଇଯିବ। ରାମ ନାମ ହେଉଛି ମିଠାର ସ୍ୱର। ଜୟ ଶ୍ରୀରାମ ବୋଲି ଦିଅନ୍ତୁ। ଜୟ ଶ୍ରୀରାମ ବୋଲି ଦିଅନ୍ତୁ। ରାମଙ୍କର ସବୁ ନାମ ନିଅନ୍ତୁ। ଦେଖିବେ ଆପଣମାନଙ୍କର କେତେ ଶୁଭମୟ ଆଉ ଶୁଭ ସକାଳ ହେବ। ଆପଣମାନେ କଳ୍ପନା କରିପାରିବେନି, ରାମଙ୍କର ନାମ ହେଉଛି ଏତେ ବଡ଼ ମିଠା। ସେହି ଦୟାଳୁ ରାମଚନ୍ଦ୍ରଙ୍କର ସବୁ ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ। ଜୟ ଶ୍ରୀରାମ। ଜୟ